ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେମାନେ ମହାଭାରତର ପରବର୍ତ୍ତୀ ଅଧ୍ୟାୟଟି ଜାଣିବା। ଏହି ଅଧ୍ୟାୟଟି ହେଉଛି ବ୍ୟାସ ଓ ଗଣେଶଙ୍କ ପ୍ରସଙ୍ଗ। ବ୍ୟାସଦେବ ଦୀର୍ଘ ସାଧନା କରି ମହାଭାରତ ଗ୍ରନ୍ଥର କଳ୍ପନା କରିଥିଲେ। ଏହି ପରିକଳ୍ପିତ ପୁସ୍ତକ ଏପରି ବିଶାଳ ଥିଲା ଯେ ଏହାର ରଚନା ଅତି କଷ୍ଟସାଧ୍ୟ ହେଲା। ବ୍ୟାସଦେବ ଚାହୁଁଥିଲେ ଯେ ଏପରି ଜଣେ ପଣ୍ଡିତ ବୁଦ୍ଧିମାନ ଲୋକ ମିଳନ୍ତେ ଯାହାଙ୍କୁ ସେ ମହାଭାରତ କଥା ଡାକିଲେ ସେ ନିର୍ଭୁଲ ଭାବରେ ଲେଖିଯାଆନ୍ତେ। ଏଥିପାଇଁ ସେ ବ୍ରହ୍ମାଙ୍କୁ ମନେ ମନେ ପ୍ରାର୍ଥନା କଲେ। ବ୍ରହ୍ମା ବ୍ୟାସଙ୍କଠାରୁ ସଂକ୍ଷେପରେ ମହାଭାରତ କଥା ଶୁଣି ଖୁବ୍ ଖୁସି ହୋଇଗଲେ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଲେ, ବେଦବ୍ୟାସ, ମୁଁ ତମର ମନ କଥା ବୁଝିପାରୁଛି। ତୁମର ଏହି ଗ୍ରନ୍ଥକୁ ଲେଖିବା ପାଇଁ ସଂସାରରେ ଜଣେ ବ୍ୟକ୍ତି ଅଛନ୍ତି। ସେ ହେଉଛନ୍ତି ଗଣେଶ। ତୁମେ ତାଙ୍କୁ ଅନୁରୋଧ କର, ସେ ତୁମର କଥା ରକ୍ଷା କରିବେ। ବ୍ୟାସ ଗଣେଶଙ୍କୁ ଭକ୍ତିପୂର୍ବକ ସ୍ମରଣ କଲେ। ଗଣେଶ ସମସ୍ତ ବିଘ୍ନ ଅସୁବିଧା ଦୂର କରି ଭକ୍ତର ମନବାଞ୍ଛା ପୂରଣ କରୁଥିବା ଯୋଗୁଁ ତାଙ୍କର ନାମ ହେଉଛି ବିଘ୍ନେଶ। ସେ ବ୍ୟାସଙ୍କ ଅନୁରୋଧରେ ସନ୍ତୁଷ୍ଟ ହୋଇ ତାଙ୍କ ପାଖରେ ପହଞ୍ଚିଗଲେ। ବ୍ୟାସ କହିଲେ, ହେ ବିନାୟକ, ସଂସାରର କଲ୍ୟାଣ ପାଇଁ ମୁଁ ଏକ ବିଶାଳ ଗ୍ରନ୍ଥ ମହାଭାରତ ରଚନା କରିଛି। କିନ୍ତୁ ଏହି ଗ୍ରନ୍ଥ ଆପଣଙ୍କ ଛଡ଼ା ଅନ୍ୟ କେହି ନିର୍ଭୁଲ ଭାବରେ ଲେଖିପାରିବେ ନାହିଁ। ମୋର ଅନୁରୋଧ, ଆପଣ ଏହାର ଲେଖକ ହୁଅନ୍ତୁ। ମୁଁ ଶ୍ଲୋକ ରଚନା କରି ବୋଲିଯିବି, ଆପଣ ଲେଖିଯିବେ। ଗଣେଶ ବିଦ୍ୟାର ବାରିଧି। ବ୍ୟାସଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଥିଲା ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ତାଙ୍କର ଲେଖକ ହେବା ପାଇଁ ସେ ଟିକିଏ ଅଡ଼ୁଆ ବୋଧ କଲେ। ସେଥିପାଇଁ ସେ ଭାବିଲେ ଏପରି ଏକ ସର୍ତ୍ତ ରଖିଦେବି ଯେ ବ୍ୟାସ ଅଡ଼ୁଆରେ ପଡ଼ିଯିବେ। ଗଣେଶ କହିଲେ, ଠିକ୍ ଅଛି ବ୍ୟାସଦେବ, ତୁମର ମହାଭାରତର ଲେଖକ ହେବା ପାଇଁ ମୋର ଆପତ୍ତି ନାହିଁ। କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ଲେଖିବି। ଥରେ ଆରମ୍ଭ କଲେ ମୋର ଲେଖନୀ ମୁହୂର୍ତ୍ତକ ପାଇଁ ବନ୍ଦ ହେବ ନାହିଁ। ତୁମକୁ ଅନର୍ଗଳ ଡାକିଯିବାକୁ ପଡ଼ିବ। ବ୍ୟାସ ଗଣେଶଙ୍କ କଥା ବୁଝିପାରି ଅଳ୍ପ ହସି କହିଲେ, ଏହି ସର୍ତ୍ତରେ ମୁଁ ରାଜି ଅଛି। କିନ୍ତୁ ମୋର ଗୋଟିଏ ସର୍ତ୍ତ, ଆପଣ ଲେଖିଗଲା ବେଳେ ନ ବୁଝି କିଛି ଲେଖିବେ ନାହିଁ। ଗଣେଶ ମାନିଗଲେ। ଏହିପରି ମହାଭାରତ ଲେଖାଗଲା। ବ୍ୟାସ ଡାକିଗଲେ। ମାତ୍ର ସେ ମଝିରେ ମଝିରେ ଏପରି କଷ୍ଟ ଶ୍ଲୋକ ଡାକି ଦିଅନ୍ତି ଯେ ଗଣେଶଙ୍କୁ ମଧ୍ୟ ବୁଝିବାକୁ ସମୟ ଲାଗେ। ସେ ସମୟ ମଧ୍ୟରେ ବ୍ୟାସ ଅନ୍ୟ ଶ୍ଲୋକଗୁଡ଼ିକୁ ଚିନ୍ତା କରି ନିଅନ୍ତି। ଏହିପରି ଭାବରେ କେତେଗୁଡ଼ିଏ କଠିନ ଶ୍ଲୋକ ମହାଭାରତରେ ଅଛି ଯାହାର ଅର୍ଥ ଗୂଢ଼ ଏବଂ ବୁଝିବା କଷ୍ଟକର। ଏହି ସବୁ ଶ୍ଲୋକକୁ ଗ୍ରନ୍ଥି କୁହାଯାଏ। ଅର୍ଥାତ୍ ଗ୍ରନ୍ଥର ଏସବୁ ଗ୍ରନ୍ଥି ବା ଗଣ୍ଠିକୁ ଫିଟାଇବା ସହଜ ନୁହେଁ। ମହାଭାରତ ଲେଖାଯିବା ପରେ ବ୍ୟାସଦେବ ନିଜର ପୁତ୍ର ଶୁକଦେବଙ୍କୁ ତାହା ଜଣାଇଲେ। ଶୁକ ଗନ୍ଧର୍ବମାନଙ୍କୁ ତାହା ଶୁଣାଇଥିଲେ। ମନୁଷ୍ୟମାନଙ୍କ ମଧ୍ୟରେ ମହାଭାରତ ପ୍ରଚାର ପାଇଁ ବ୍ୟାସ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପ୍ରଧାନ ବୈଶମ୍ପାୟନଙ୍କୁ ତାହା ଶୁଣାଇଲେ ଓ ତାଙ୍କୁ ଉପଦେଶ ଦେଲେ, ରାଜା ଜନ୍ମେଜୟ ଯେଉଁ ଯଜ୍ଞ କରୁଛନ୍ତି ସେଠାରେ ଯାଇ ତାହା ପ୍ରଚାର କର। ମୁନି ବୈଶମ୍ପାୟନ ରାଜା ପରୀକ୍ଷିତଙ୍କ ପୁତ୍ର ମହାରାଜ ଜନ୍ମେଜୟଙ୍କ ସର୍ପଯଜ୍ଞରେ ଉପସ୍ଥିତ ହୋଇ ତାଙ୍କୁ ଅତି ପବିତ୍ର ମହାଭାରତ କଥା ଶୁଣାଇଲେ। ସେତେବେଳେ ସେଠାରେ ଉପସ୍ଥିତ ଥିଲେ ଉପସ୍ରବା ନାମକ ଜଣେ ବିଦ୍ୱାନ ଋଷି, ଯିଏକି ତାଙ୍କ ଅସାଧାରଣ ସ୍ମୃତିଶକ୍ତି ବଳରେ ଏହାକୁ ମନେ ରଖିପାରିଥିଲେ। ଉପସ୍ରବା ସାରଥୀ କୁଳରେ ଜନ୍ମ ହୋଇଥିବାରୁ ତାଙ୍କୁ ସୌତି ବା ସୂତ ନାମରେ ମଧ୍ୟ ଡକାଯାଉଥିଲା। ସୂତ ଭାରତବର୍ଷର ବହୁ ତୀର୍ଥ, ବହୁ ରାଜ୍ୟ ଭ୍ରମଣ କରି ନୈମିଷାରଣ୍ୟରେ ଉପସ୍ଥିତ ହେଲେ। ସେଠାରେ ସୌନକ ଋଷିଙ୍କ ନେତୃତ୍ୱରେ ଏକ ମହାଯଜ୍ଞ ହେଉଥିଲା। ପ୍ରସିଦ୍ଧ ବାଗ୍ମୀ ଓ ପଣ୍ଡିତ ସୂତଙ୍କଠାରୁ କିଛି ଆଖ୍ୟାୟିକା ଶୁଣିବା ପାଇଁ ଋଷିମାନେ ଆଗ୍ରହ ପ୍ରକାଶ କରିବାରୁ ସୂତ ବ୍ୟାସ ରଚିତ ମହାଭାରତ ବର୍ଣ୍ଣନା କଲେ। ସୂତ କୀର୍ତ୍ତିତ ମହାଭାରତ ହିଁ ବର୍ତ୍ତମାନ କାଳରେ ପ୍ରଚାରିତ ହେଉଛି। ଏଥିରେ ଅଛି କୁରୁବଂଶର ବିସ୍ତାର, ଗାନ୍ଧାରୀଙ୍କ ଧର୍ମଶୀଳତା, ବିଦୁରଙ୍କ ପ୍ରଜ୍ଞା, କୁନ୍ତୀଙ୍କର ଧୈର୍ଯ୍ୟ, ଦ୍ରୌପଦୀଙ୍କର ତେଜସ୍ୱିତା, ପାଣ୍ଡବମାନଙ୍କର ସତ୍ୟନିଷ୍ଠା, କୃଷ୍ଣଙ୍କର ମାହାତ୍ମ୍ୟ ଏବଂ ଧୃତରାଷ୍ଟ୍ର ପୁତ୍ରମାନଙ୍କର ଦୁରାଚାର। ମହାଭାରତରେ କୌରବ ଓ ପାଣ୍ଡବମାନଙ୍କୁ ଦୁଇଟି ବୃକ୍ଷ ସହିତ ତୁଳନା କରାଯାଇଛି। କ୍ରୋଧ ଓ ଅସୂୟାର ପ୍ରତୀକ ଗୋଟିଏ ବୃକ୍ଷ ହେଲା ଦୁର୍ଯ୍ୟୋଧନ, ଯାହାର ଶାଖା ପ୍ରଶାଖା
ଶକୁନି, ସ୍କନ୍ଦ କର୍ଣ୍ଣ, ପୁଷ୍ପଫଳ ଦୁଃଶାସନ ଓ ବୃକ୍ଷର ମୂଳ ଅପରିଣାମଦର୍ଶୀ ଅନ୍ଧ ରାଜା ଧୃତରାଷ୍ଟ୍ର। ଅନ୍ୟ ଏକ ବୃକ୍ଷ ହେଲା ଧର୍ମ ଓ ସଦାଚାରର ପ୍ରତୀକ ଯୁଧିଷ୍ଠିର, ଯାହାର ସ୍କନ୍ଦ ଅର୍ଜୁନ, ଶାଖା ପ୍ରଶାଖା ଭୀମସେନ, ପୁଷ୍ପ ଓ ଫଳ ନକୁଳ ଓ ସହଦେବ ଏବଂ କୃଷ୍ଣ ଏହାର ମୂଳ ସ୍ୱରୂପ। କୌରବ ଓ ପାଣ୍ଡବମାନଙ୍କ ବିଷୟରେ ପ୍ରଧାନତଃ ଲେଖାଯାଇଥିଲେ ମଧ୍ୟ ବହୁ ମନୋଜ୍ଞ ଆଖ୍ୟାୟିକାରେ ମହାଭାରତ ପରିପୂର୍ଣ୍ଣ। ସେଥିପାଇଁ ଗ୍ରନ୍ଥମାନଙ୍କ ମଧ୍ୟରେ ମହାଭାରତର ତୁଳନା ନାହିଁ। ଯଦି ଆପଣମାନଙ୍କୁ ଏହି ପ୍ରସଙ୍ଗଟି ଭଲ ଲାଗିଛି, ତେବେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।